डीटीवी ओडिया देखिवा पई सब्सक्राइब करंतु एवं बेल आइकन को मध्य दबाई दियंतु। ओम संताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवन्नं शुभांगं लक्ष्मीकांतं कमलनयनं योगी भी ध्यान गम्यं वंदे विष्णु भवभयहरं सर्वलोकीकनाथं। ओं नारायणाय विद्महे वासुदेवाय धीमहि तन्नो विष्णु प्रचोदयात्। ओं नमो भगवते वासुदेवाय नमः। जय जगन्नाथ। नमस्कार दर्शक बंधु, आपण मानकु डीटीवी ओडिया चैनल को स्वागत जनाउछि। दर्शक बंधु, पूर्वर आपण जानिले सूर्य पराग संपर्क रे आपण मानकु वर्ष आरंभ रु सर्वप्रथमे वार्षिक राशिफल भारत तथा ओडिशा विषय रे राजनीति विषय रे आपण मानको पई आपणकर प्रतिटि राशि नक्षत्र व्यक्ति विशेषक पई 2020 मसीहा किपर बीतव से संपर्क में आलोकपात करी वीडियो करी आपण देखी बहुमात्र पसंद करतीपाई हृदय अंतरतम प्रदेश गभीरतम प्रदेश आपण मानक धन्यवाद। पूर्वर सूर्य पराग संपर्क में अवगत करी एवं मंगल चलन मंगल ग्रहंकर चलन मंगल ग्रह चलुंट 18 जून 2020 अर्थात जून मास 18 तारीख दिन मंगल कुंभ राशि मीन राशि को चलन होती मंगल मीन राशि रहिबे 16 अगस्त 2020 पर्यंत अगस्त मास 16 तारीख पर्यंत रहिबे। मंगल चलुंट 18 जून 2020 एवं रहिबे मीन राशि 16 अगस्त 2020 पर्यंत। एवं मंगलंकर जो चलन प्रति राशि नक्षत्र व्यक्ति विशेषक फल भिन्न भिन्न देव आपण को जीवन को प्रभावित कर क्या मंगल हूँ एक ऊर्जाबल ग्रह शास्त्रे कह जाए मंगले मंगलम भवती अर्थात मंगलों कृपा हेले सर्वमंगल होता है। अमंगल नाश यती मंगले अमंगल को जी नाश कैसे सी हो मंगल ग्रह मंगल हूँ मंगल तार सूचक से विवाह व्रत मांगलिक कार्य आम मंगल को देखी था रवि को देखु मास शुद्धिपाई बृहस्पति को देखु वर्ष शुद्धिपाई चंद्र को देखु दिन शुद्धिपाई एवं मंगल को देखु आम जमी जातक मंगल दोष देखा जाए जे झीटे जातक मंगल दोष अच्छी कि जदि मंगल दोष अच्छी तेल कि समस्या वैवाहिक जीवन में आसपे तेना मंगल ग्रह ये सदा सर्वदा मंगल कारक अटंती एवं अमंगल को हरण करुवा ग्रह होती मंगल। मंगल हूँ ऊर्जा कारक ग्रह आपण भितर जो एनर्जेटिक भावना आसव सकारात्मक चिंता आसव साहस आत्मविश्वास सेल्फ कॉन्फिडेंस ये भरती किए ना मंगल आम इंग्राजी सुंदर कथाटे कहू सेल्फ कॉन्फिडेंस इज कंपेनियन ऑफ सक्सेस आत्मविश्वास ही सफलतार सूचना जहाँ पाखे आत्मविश्वास अच्छी से जीवन में आगक आगक बढ़ जिते समस्या आसुना कहीं से समस्या को सी काटिकी प्रतिघात को सी एड़े कि आघात को एड़े कि सी आगक जीव से साहस से ऊर्जा तक मंगल दे था विशेषकर जो मैंने सेना विभाग में कार्य करपर पुलिस डिपार्टमेंट कार्य करती जो मैंने चिकित्सा विज्ञान मेडिकल फिल्ड कार्य कर डॉक्टर जो मैंने डॉक्टर अच्छा मेडिकल फिल्ड काम करो मैंने लीडरशिप गोटे गोटे लीडर अच्छा लीडरशिप क्वालिटी जो मान पाखे अच्छी से मानकर जातक मंगल निश्चय भल पोजिशन में रही था एवं मंगल को आम भातृकारक ग्रह बोली कही था भाई को प्रतिनिधित्व करुवा ग्रह होती मंगल जदि आपणकर भाई सह आद भल पड़ूना निज भाई सहित तो समस्या रोचे एपरिक आपण दादा पुआ मौसी पुआ भाई जो मैंने आप संपर्क भाई सहित तो विशेष भल संपर्क रोना विशेषकर जो आपणकर सहज मातृ गर्भर जात निज भाई सहित भौणी सहित आद पड़ूना तेल जानवे हूँ तो मंगल आपण जातक दुर्बल थे मंगल नीचस्त थे
ମଙ୍ଗଳ ସନିଦୁଷ୍ଟ ହୋଇଥିବେ, ଶନିଯୁକ୍ତ ହୋଇଥିବେ ବା ମଙ୍ଗଳ କେତୁଯୁକ୍ତ ହୋଇ ଶନି ତଥା ରବିଙ୍କ ଦୃଷ୍ଟିରେ ଥିବେ, ଏପରି ସ୍ଥିତିରେ ଭାତୃହେତୁକ ପୀଡ଼ା ମିଳିଥାଏ, ପୈତୃକ ସମ୍ପତ୍ତିକୁ ନେଇ ସମସ୍ୟା ଦେଖାଦେଇଥାଏ, ସାହସ ଆତ୍ମବିଶ୍ୱାସ କମିଯାଇଥାଏ, ସରକାରୀ ଚାକିରିରେ ବାରମ୍ବାର ଅସୁବିଧାରେ ପଡ଼ିବା, କୌଣସି କ୍ଷେତ୍ରୀୟ ଲୋକ କରଣ ଲୋକଙ୍କ ଦ୍ୱାରା ଯଦି ଆପଣ ହଇରାଣ ହେଉଥାନ୍ତି, ଅସୁବିଧାରେ ପଡ଼ୁଥାନ୍ତି, ତାହେଲେ ମଧ୍ୟ ମଙ୍ଗଳ ଆପଣଙ୍କର ନକାରାତ୍ମକ ଅଛନ୍ତି। ମଙ୍ଗଳ ସଦାବେଳେ କନଫିଡେନ୍ସ ଭରିଥାନ୍ତି, ଉର୍ଜା ଭରିଥାନ୍ତି, ସାହସ ଭରିଥାନ୍ତି, ଏବଂ ସାହସ ଦ୍ୱାରା ବ୍ୟକ୍ତିବିଶେଷ ଅନେକ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସାଧ୍ୟ କରିଯାଏ। ପଙ୍ଗୁ ଲଙ୍ଘୟତେ ଗିରିହି, ଛଟାଟିଏ ମଧ୍ୟ ଗିରି ବା ପର୍ବତକୁ ଲଙ୍ଘ କରିପାରେ, ଚଢ଼ିପାରେ, କାହା ଦ୍ୱାରା? ସାହସ ଦ୍ୱାରା, କନଫିଡେନ୍ସ ଦ୍ୱାରା। ସେ କନଫିଡେନ୍ସ ଭରିଥାନ୍ତି ମଙ୍ଗଳ। ଯଦି ସରକାରୀ ଚାକିରିରେ ଆପଣ ଆପ୍ଲାଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ବିଶେଷ କରି ସେନା ବିଭାଗ ଡକ୍ଟର ହେବା ପାଇଁ ଚାହୁଁଥାନ୍ତି, ମେଡ଼ିକାଲ ଲାଇନ୍ରେ ଆପଣ ଇଣ୍ଟରଭ୍ୟୁ ଦେଉଥାନ୍ତି ବା ମେଡ଼ିକାଲ ବିଭାଗରେ ଆପଣ କାର୍ଯ୍ୟ କରିବା ପାଇଁ ଚାହୁଁଥାନ୍ତି, ଡକ୍ଟର ହେବା ପାଇଁ ଚାହୁଁଥାନ୍ତି, ସେନା ବିଭାଗରେ ଆର୍ମି ଡିପାର୍ଟମେଣ୍ଟରେ କାମ କରିବା ପାଇଁ ଚାହୁଁଥାନ୍ତି, ତାହା ବା ଆପଣଙ୍କର କୌଣସି ପ୍ରଭାବ ପଦପଦବୀରେ ରହିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚୟ ମଙ୍ଗଳ ଆପଣଙ୍କ ଜାତକରେ ଭଲ ରହିବା ଏକାନ୍ତ ଅପରିହାର୍ଯ୍ୟ। ଏଇ ଯେଉଁ ମଙ୍ଗଳ ଚଳନ ହେଉଛନ୍ତି, ମଙ୍ଗଳ ଚଳନ ଯେଉଁ କଥା ମୁଁ ଆପଣଙ୍କୁ କହିଲି, ଆପଣଙ୍କର 18 ଜୁନ୍, ଏଇ ଯେଉଁ ମଙ୍ଗଳ ଚଳନ ହେଉଛନ୍ତି 18 ଜୁନ୍ 2020 ଠାରୁ 16 ଅଗଷ୍ଟ 2020। ମୀନ ରାଶି, ଜଳତତ୍ତ୍ୱ ରାଶିରେ ଅଗ୍ନିତତ୍ତ୍ୱ ଗ୍ରହ ମଙ୍ଗଳ ରହିବେ, ଅର୍ଥାତ୍ ଅଗ୍ନି ଜଳରେ ଅବସ୍ଥାପିତ ହେବେ, ଏବଂ ମଙ୍ଗଳ ଯେଉଁ ରହିବେ, 3 ଗୋଟି ନକ୍ଷତ୍ରରେ ମଙ୍ଗଳ ରହିବେ। ଆପଣଙ୍କର 18 ଜୁନ୍ 2020 23 ଜୁନ୍ 2020, 18 ରୁ 23 ମାତ୍ର ଯେଉଁ 5 ଦିନ ଆପଣଙ୍କର ମଙ୍ଗଳ ରହିବେ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ, 23 ଜୁନ୍ 2020 ରୁ 16 ଜୁଲାଇ 2020 ଉତ୍ତର ଭାଦ୍ରପଦ ନକ୍ଷତ୍ର ରହିବେ। ପୂର୍ବ ଭାଦ୍ରପଦ ନକ୍ଷତ୍ର ବୃହସ୍ପତିଙ୍କ ନକ୍ଷତ୍ରରେ 5 ଦିନ ରହିବେ, ଉତ୍ତର ଭାଦ୍ରପଦ ନକ୍ଷତ୍ର ଅର୍ଥାତ୍ ଶନିଙ୍କ ନକ୍ଷତ୍ରରେ 23 ଜୁନ୍ 2020 ରୁ 16 ଜୁଲାଇ 2020, ଇଏ ପାଖାପାଖି ଆପଣ ଧରନ୍ତୁ ଆପଣଙ୍କର 23 ଦିନ ଆପଣଙ୍କର ରହିବେ ଉତ୍ତର ଭାଦ୍ରପଦ ନକ୍ଷତ୍ର ବା ଶନିଙ୍କ ନକ୍ଷତ୍ରରେ, ଏବଂ 16 ଜୁଲାଇ 2020 ରୁ 16 ଅଗଷ୍ଟ 2020 ରେବତୀ ନକ୍ଷତ୍ର ଅର୍ଥାତ୍ ବୁଦ୍ଧଙ୍କ ନକ୍ଷତ୍ରରେ 1 ମାସ 30 ଦିନ ମଙ୍ଗଳ ରହିବେ। ତେଣୁ ଏ ମଙ୍ଗଳଙ୍କର ପ୍ରଭାବ ନିଶ୍ଚୟ ଭାବରେ ଆମର ଭାରତବର୍ଷ ଉପରେ ମଧ୍ୟ ରହିବ। ମଙ୍ଗଳ ରାଜନୈତିକ ସ୍ତରରେ ପରିବର୍ତ୍ତନ କରିବେ, ମଙ୍ଗଳ ସରକାରୀ ସ୍ତରରେ ଅଦଳ ବଦଳ କରିବେ, ଭାରତବର୍ଷରେ ବିଶେଷ କରି ଓଡ଼ିଶାରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେବ, ସଚିବ ସ୍ତରରେ ପରିବର୍ତ୍ତନ ହେବ, ଏବଂ ତା ସହିତ ଆମର ଭାରତୀୟ ସୈନ୍ୟମାନେ ଦୃଢ଼ତାର ସହିତ ମୁକାବିଲା କରିବେ ଆଗକୁ, ଏବଂ କିଛି ଯୁଦ୍ଧର ଭୟାବହତା ମଧ୍ୟ ଦେଶରେ ଦେଖାଦେଉଛି, ଯାହାକି ସୂର୍ଯ୍ୟ ପରାଗ ସମୟରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ହିଣ୍ଟ ଦେଇଥିଲି, କିଛି ଯୁଦ୍ଧର ଭୟ ବିଶେଷ କରି ରହୁଛି, ଏବଂ ଆମର ଯେଉଁ ଯବାନ ଅଛନ୍ତି, ଆମର ଯେଉଁ ସୈନିକ ଅଛନ୍ତି, ବୀରତର୍ପରେ ସେମାନେ ସମ୍ମୁଖୀନ କରିବେ ଶତ୍ରୁପକ୍ଷକୁ, ଏବଂ ଭାରତର ଅଖଣ୍ଡତା ଏବଂ ସାର୍ବଭୌମତ୍ୱକୁ ରକ୍ଷା କରିବାରେ ସମର୍ଥ ହୋଇପାରିବେ। ତେବେ ଏ ମଙ୍ଗଳ ଆପଣମାନଙ୍କର ରାଶି ନକ୍ଷତ୍ର ତଥା ପାରିବାରିକ ଜୀବନ ଉପରେ, କର୍ମଜୀବନ ଉପରେ କିପରି ପ୍ରଭାବିତ କରିବ ସେ ସମ୍ପର୍କରେ ଜାଣିବା। ସର୍ବପ୍ରଥମେ ମେଷ ରାଶି, ମେଷ ରାଶି ମେଷଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ରାଶ୍ୟାଧିପତି ଲଗ୍ନାଧିପତି ମଙ୍ଗଳ ଦ୍ୱାଦଶରେ ରହିଛନ୍ତି ବ୍ୟବସ୍ଥାନରେ, ଏବଂ ଶନିଙ୍କ ଦୃଷ୍ଟିରେ ରହିଛନ୍ତି ମଙ୍ଗଳଙ୍କର। ମୁଁ ଆପଣ ଦେଖିବା ପାଇଁ ଚାହିଁ ମଧ୍ୟ ମେଷ ରାଶି ଦେଖନ୍ତୁ, ମେଷରାଶି ମେଷଲଗ୍ନ ଅଧିପତି ମଙ୍ଗଳ ରାଶିର ଦ୍ୱାଦଶରେ ବ୍ୟୟସ୍ଥାନରେ ରହିଛନ୍ତି, ଶନିଙ୍କ ଦୃଷ୍ଟିରେ ଅଛନ୍ତି। ମଙ୍ଗଳଙ୍କ ଦୃଷ୍ଟି ଆପଣଙ୍କର ତୃତୀୟ ଭାବକୁ ରହିଛି, ଚତୁର୍ଥ ଦୃଷ୍ଟି, ସପ୍ତମ ଦୃଷ୍ଟି ରହିଛି ରାଶିର ଷଷ୍ଠ ସ୍ଥାନକୁ, ଏବଂ ଅଷ୍ଟମ ଦୃଷ୍ଟି ରହିଛି ସପ୍ତମ ସ୍ଥାନକୁ। ତେଣୁ ଯେଉଁମାନଙ୍କର ମେଷରାଶି ବା ମେଷଲଗ୍ନ ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ସମସ୍ୟା ଦେଖାଦେବ, ମେଷରାଶି ମେଷଲଗ୍ନ ବ୍ୟକ୍ତିଙ୍କର ପାରିବାରିକ ଜୀବନରେ କେତେକ ସମସ୍ୟା ଦେଖାଦେବ, ଶନିଙ୍କ ଦୃଷ୍ଟି ମଙ୍ଗଳ ପ୍ରତି ଥିବାର ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିବ, ବିଶେଷ କରି ଆପଣଙ୍କର ବେକ, କାନ୍ଧ, ଅଣ୍ଟା, ମେରୁଦଣ୍ଡରେ ଯନ୍ତ୍ରଣା, ରକ୍ତଗତ ସମସ୍ୟା, ଆଲର୍ଜିକ୍ ବା ବ୍ଲଡ଼୍ ରିଲେଟେଡ୍ ଇନଫେକ୍ସନ୍, ବ୍ଲଡ଼୍ରେ ଇମ୍ପ୍ୟୁରିଟି ଦେଖାଦେଇପାରେ। ପାରିବାରିକ ଜୀବନରେ ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ, ତେବେ ଆପଣ ଦୃଢ଼ତାର ସହିତ କାର୍ଯ୍ୟ କରିବେ, ଆପଣଙ୍କର କ୍ରିଏଟିଭ୍
କ୍ରିଏଟିଭିଟି ଇଏ ବଢ଼ିବ। ମେଷରାଶି ମେଷଲଗ୍ନ ବ୍ୟକ୍ତିବିଶେଷଙ୍କର କିଛି ଦୂରଯାତ୍ରା କରିବାର ମଧ୍ୟ ସୁଯୋଗ ରହିଛି। ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କ ନିକଟରେ ସିନ୍ଦୁର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ବୃଷ ରାଶି, ଯେଉଁମାନଙ୍କର ବୃଷ ରାଶି ମଙ୍ଗଳ ରାଶି ଠାରୁ ଏକାଦଶ ଭାବରେ ରହିଅଛନ୍ତି, ଇଲେଭେନ୍ଥ ହାଉସ୍ରେ ରହିଛନ୍ତି, ବୃଷ ରାଶି ପାଇଁ ଏଗାର ମଙ୍ଗଳ ରହିଛନ୍ତି, ଧନସ୍ଥାନକୁ ଚତୁର୍ଥ ଦୃଷ୍ଟିରେ ଦେଖୁଛନ୍ତି, ଧନାଧିପତି ବୁଦ୍ଧଙ୍କର ସ୍ଥିତି ରହିଛି। ଆପଣଙ୍କର ଅକସ୍ମାତ ଅର୍ଥ ଲାଭ ହେବ, କିନ୍ତୁ ଅର୍ଥ ଆପଣ ସଞ୍ଚୟ କରିପାରିବେ ନାହିଁ, ମାନେ ପଇସା ଆସିବ କିନ୍ତୁ କୌଣସି ନା କୌଣସି ବାଟରେ ପୁଣି ଖର୍ଚ୍ଚ ହୋଇଯିବ, ଏଭଳି ବୃଷ ରାଶି ବ୍ୟକ୍ତିଙ୍କର ଦେଖାଦେବ। ପାରିବାରିକ ଜୀବନ ଅନୁକୂଳ ରହିଛି, ଭଲ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣଙ୍କର କୌଣସି ବିବାହ ପ୍ରସ୍ତାବ ସ୍ଥିରୀକୃତ ହୋଇପାରେ, ବିବାହ ହୋଇପାରିବ ନାହିଁ କିନ୍ତୁ ପ୍ରସ୍ତାବ ସ୍ଥିରୀକୃତ ହୋଇପାରେ। ଦୂରଯାତ୍ରାର ଯୋଗ ରହୁଛି ଏବଂ ଆପଣଙ୍କର ବିଶେଷ କରି ପାଟିରେ କୌଣସି ସମସ୍ୟା, ପାଟି ରୋଗ, ଯେଉଁ ଜକିଆ ହୁଏ, ଥଣ୍ଡା ହୁଏ, ଆପଣଙ୍କ ଥ୍ରୋଟ୍ ଇନଫେକ୍ସନ୍, ଟନ୍ସିଲାଇଟ୍, ଏଭଳି ସମସ୍ୟା, ଥଣ୍ଡା ଜନିତ ସମସ୍ୟା ଇଏ ବଢ଼ିଯାଇପାରେ। ପୈତୃକ ସମ୍ପତ୍ତିକୁ ନେଇ ଯଦି କିଛି ସମସ୍ୟା ରହିଛି ତାହା ଦୂରୀଭୂତ ହେବ, ଶୁଭଫଳ ମଧ୍ୟ ପାଇପାରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ଦେଖିବା, ସମୟ ଅତ୍ୟନ୍ତ ଖରାପ ରହିଛି। ମିଥୁନ ରାଶି ମିଥୁନ ଲଗ୍ନର ବ୍ୟକ୍ତିଙ୍କ ପାଇଁ ଏ ମଙ୍ଗଳ ଚଳନ ଅଶୁଭ ଫଳ ପ୍ରଦାନ କରିବ। ସ୍ୱାସ୍ଥ୍ୟଗତ ବାଧା ପ୍ରଥମତଃ ଦେଖାଦେବ, ଦ୍ୱିତୀୟରେ ଜମିବାଡ଼ିକୁ ନେଇ କିଛି ବିବାଦ, ପୈତୃକ ସମ୍ପତ୍ତିକୁ ନେଇ କିଛି ବିବାଦ, ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, କାରଣ ମିଥୁନ ରାଶି ପାଇଁ ମିଥୁନ ଲଗ୍ନ ପାଇଁ ଚତୁର୍ଥ ସ୍ଥାନକୁ ମଙ୍ଗଳଙ୍କ ଦୃଷ୍ଟି, ଭୂମି ଜମିରେ ସମସ୍ୟା ଉପୁଜିବ, ଉଚ୍ଚ ବିଦ୍ୟାରେ ସମସ୍ୟା ଉପୁଜିବ, ପଢ଼ାପଢ଼ି କରୁଥିଲେ ସେଥିରେ କିଛି ବାଧାବିଘ୍ନ ଦେଖାଦେବ। ଆପଣଙ୍କର ଭୂମିରେ ଭୂମିଗତ ସମସ୍ୟା ରହିବ, ପୈତୃକ ସମ୍ପତ୍ତିକୁ ନେଇ ଭାଇମାନଙ୍କ ସହିତ ବିବାଦ ରହିବ, ଏଗୁଡ଼ିକ ଦେଖାଦେଇପାରେ। କିନ୍ତୁ କର୍ମକ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି କରିବେ, ଯଦ୍ୟପି ସବୁ ପ୍ରକାରର ବାଧାବିଘ୍ନ ଆପଣଙ୍କ ପାଇଁ ରହିଛି କିନ୍ତୁ କର୍ମକ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି କରିପାରିବେ। ମିଥୁନ ରାଶି ମିଥୁନ ଲଗ୍ନ ହୋଇଥିଲେ ନୂତନ କର୍ମର ସମ୍ଭାବନା ରହିଛି, ଯଦି ଆପଣ କର୍ମ କରୁଥାନ୍ତି ତାହେଲେ ଅନ୍ୟ କର୍ମସଂସ୍ଥାନରୁ ଅଫର୍ ଆସିବ, କର୍ମ କରୁନଥାନ୍ତି ତାହେଲେ କର୍ମପ୍ରାପ୍ତିର ସୁଯୋଗ ବଢ଼ିଯିବ, କର୍ମ ପାଇପାରିବେ। ପଦୋନ୍ନତି ପ୍ରମୋସନ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁ ବିଦ୍ୟାର୍ଥୀମାନେ କମ୍ପିଟିଟିଭ୍ ଏକ୍ଜାମ୍ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଲେବୁଲରେ କିଛି ପରୀକ୍ଷା ଦେଉଛନ୍ତି, ସେମାନଙ୍କର ପରୀକ୍ଷାରେ ସେମାନେ ସଫଳତା ପ୍ରାପ୍ତି କରିବେ, ଉତ୍ତୀର୍ଣ୍ଣ ହୋଇପାରିବେ ଏବଂ ଇଣ୍ଟରଭ୍ୟୁରେ କ୍ୱାଲିଫାଇ ହୋଇପାରିବେ। ସେନା ବିଭାଗ, ଆର୍ମି ବିଭାଗ, ପୋଲିସ ଡିପାର୍ଟମେଣ୍ଟରେ କୌଣସି ଚାକିରି କରିବା ପାଇଁ ଆଗ୍ରହ ଥିଲେ, ମିଥୁନ ଲଗ୍ନ ମିଥୁନ ରାଶି ହୋଇଥିଲେ ପ୍ରାପ୍ତି କରିବାର ସୁଯୋଗ ବଢ଼ିଯିବ। ପରବର୍ତ୍ତୀ ରାଶି କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ମଙ୍ଗଳ ଅଷ୍ଟମରେ ଥିଲେ ପୂର୍ବରୁ, ଯୋଗକାରକ ଗ୍ରହ କର୍କଟ ରାଶି ପାଇଁ ବା କର୍କଟ ଲଗ୍ନ ପାଇଁ ମଙ୍ଗଳ ହେଉଛନ୍ତି ଅତ୍ୟନ୍ତ ଯୋଗକାରକ ରାଶି ବା ଲଗ୍ନକୁ ଆପଣ ଯଦି ବିଚାର କରିବେ, ଦଶମାଧିପତି ପଞ୍ଚମାଧିପତି, ପଞ୍ଚମେଶ ଦଶମେଶ, କେନ୍ଦ୍ର ଏବଂ କୋଣର ଅଧିପତି, ଦଶମ କେନ୍ଦ୍ର ପଞ୍ଚମ କୋଣର ଅଧିପତି ପୂର୍ବରୁ ଥିଲେ ଆପଣଙ୍କର, ପ୍ରଥମେ ସପ୍ତମରେ କିଛି ଦିନ ରହିଲେ ମକରରେ, ତାପରେ ଅଷ୍ଟମରେ ରହିଲେ କୁମ୍ଭରେ, ବର୍ତ୍ତମାନ ଭାଗ୍ୟ ସ୍ଥାନରେ, ତେଣୁ ଆପଣଙ୍କର ଭାଗ୍ୟରେ ଅଭ୍ୟୁଦୟ ହେବ, ନୂତନ କର୍ମପ୍ରାପ୍ତିର ସୁଯୋଗ ମିଳିବ, ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ, ଆପଣ କିଛି ଡେୟାରିଂ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି, ବୋଲ୍ଡ ନିଷ୍ପତ୍ତି କର୍କଟ ରାଶି କର୍କଟ ଲଗ୍ନର ବ୍ୟକ୍ତିବିଶେଷ ନେଇପାରନ୍ତି। ମାଙ୍ଗଳିକ କାର୍ଯ୍ୟ ଘରେ ସମ୍ପାଦିତ ହେବ, ନୂତନ ଭୂମି ଜମି ପ୍ରାପ୍ତି କରିବାର ସୁଯୋଗ ରହିବ, ଆର୍ଥିକ ସମସ୍ୟା ଲାଗି ରହୁଥିଲେ ମଧ୍ୟ ଗୃହ କାର୍ଯ୍ୟ, ଭୂମିକ୍ରୟ କିମ୍ବା ଗୃହ ନବନିର୍ମାଣ କାର୍ଯ୍ୟ, କିଛି ନା କିଛି ଗୃହ ବା ଭୂମି ହେତୁକ ପ୍ରଫିଟେବୁଲ୍ ସ୍ଥିତି ଆପଣଙ୍କୁ ମିଳିବ। ଅନ୍ତତପକ୍ଷେ ଆପଣ ଏମିତି ବି ହେଇପାରେ, ଏଇ ପିରିୟଡ଼ ମଧ୍ୟରେ ଆପଣ ଗୋଟେ ଯାନବାହନ କ୍ରୟ କରିପାରନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟ ହେତୁକ ସାଧାରଣ ସମସ୍ୟା ଦେଖାଦେଇପାରେ, ଥଣ୍ଡା, ପେଟ ରୋଗ, ବ୍ଲଡ୍ ପ୍ରେସର ବା ଉଚ୍ଚ ରକ୍ତଚାପ, ମଧୁମେହ, ଡାଇବେଟିସ୍, ଏ ରୋଗ ଥିଲେ ଆପଣ ବିଶେଷ କରି ସତର୍କ ରୁହନ୍ତୁ ଯଦି କର୍କଟ ରାଶି କର୍କଟ ଲଗ୍ନ ହୋଇଥାଏ। ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ କରି ଦେଖାଦେଇପାରେ, ଆପଣଙ୍କର ବାମ ଗୋଡ଼ରେ ଆଘାତ ଲାଗିପାରେ କିମ୍ବା ବାମ ହାତ ବାମ କାନ୍ଧରେ ଆଘାତ ଲାଗିପାରେ, ଜଗି ରଖି ଆଜ୍ଞା ଚଳନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ କୌଣସି ଚୌକିଦାର, ଗ୍ରାମରକ୍ଷୀ ବା ସିକ୍ୟୁରିଟି ଗାର୍ଡ଼କୁ ଲାଲ ମିଠା ବା ଗୋଲାପଜାମୁନ ଇତ୍ୟାଦି ଖାଇବା ପାଇଁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ସିଂହ ରାଶି, ସିଂହରାଶିର ବ୍ୟକ୍ତିବିଶେଷଙ୍କ ପାଇଁ
ମଙ୍ଗଳ ହେଉଛନ୍ତି ଯୋଗକାରକ। ଯେଭଳି କର୍କଟ ରାଶି କର୍କଟ ଲଗ୍ନ ପାଇଁ ଯୋଗକାରକ, ସିଂହ ରାଶି ସିଂହ ଲଗ୍ନ ପାଇଁ ଯୋଗକାରକ। ମଙ୍ଗଳ ସିଂହ ରାଶି ସିଂହ ଲଗ୍ନ ପାଇଁ ଚତୁର୍ଥାଧିପତି ଭାଗ୍ୟାଧିପତି, କିନ୍ତୁ ସେ ଭାଗ୍ୟାଧିପତି ଅଷ୍ଟମସ୍ଥ ହୋଇ ଧନସ୍ଥାନକୁ ଦେଖୁଛନ୍ତି। ପୂର୍ବରୁ ଯଦି କିଛି ପଇସା ଆପଣଙ୍କର ଫସି ରହିଛି ମାର୍କେଟରେ, ସିଂହ ରାଶି ସିଂହ ଲଗ୍ନ ବ୍ୟକ୍ତିବିଶେଷ ମନ ଦେଇ ଶୁଣୁଥାନ୍ତି, କିଛି ଅର୍ଥ ଆପଣ ଫେରସ୍ତ ପାଇବେ। ମନ ମଧ୍ୟରେ ଆପଣଙ୍କର ଦୃଢ଼ତା ଭାବ ଦେଖାଦେବ, ଆପଣଙ୍କର ଉତ୍ସାହ ଭାବ ଆସିବ, କିନ୍ତୁ ବେଳେବେଳେ ଆପଣ ଜିହ୍ୱା ଉପରେ ଲଗାମ ଲଗେଇ ପାରିବେ ନାହିଁ। ଆପଣଙ୍କ ବାଣୀ ଉପରେ ଆପଣଙ୍କୁ ସଂଯମତା ରକ୍ଷା କରିବା ନିହାତି ଦରକାର। ଏ ଯେଉଁ ମଙ୍ଗଳଙ୍କ ଚଳନ, ଅପ୍ରିୟ ସତ୍ୟ କଥା କହି କିମ୍ବା କିଛି ଅପ୍ରିୟ କଥା କହି କିମ୍ବା କିଛି ବାଣୀ ଦ୍ୱାରା ଆପଣ କିଛି କଥା କହି ଆପଣ ଅନ୍ୟକୁ ଆଘାତ ଦେଇପାରନ୍ତି, ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇପାରେ, ଭାଇଙ୍କ ସହିତ ଝଗଡ଼ା ଉପୁଜିପାରେ, ପାରିବାରିକ ବ୍ୟକ୍ତିବିଶେଷଙ୍କ ସହିତ ବନ୍ଧୁବାନ୍ଧବଙ୍କ ସହିତ କିଛି ଡିଷ୍ଟର୍ବାନ୍ସ ଦେଖାଦେଇପାରେ, ପାର୍ଟନରସିପ୍ ବା ସହପିତ୍ରରେ ବାଣିଜ୍ୟ କରୁଥିଲେ ସମସ୍ୟା ଉପୁଜିପାରେ, ଜଗି ରଖି ଚଳନ୍ତୁ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ, ଦୂରଯାତ୍ରାର ସ୍କୋପ୍ ରହିଛି, କୌଣସି ନିଯୁକ୍ତି ପ୍ରାପ୍ତିର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ଆପଣ ଏଇ ମଙ୍ଗଳ ଚଳନ ସମୟରେ ଅର୍ଥାତ୍ ଶେଷ ପର୍ଯ୍ୟନ୍ତ ମଙ୍ଗଳଙ୍କର ପ୍ରଭାବ 16 ଅଗଷ୍ଟ 20 ପର୍ଯ୍ୟନ୍ତ କୌଣସି ନୂତନ ନିଷ୍ପତ୍ତି ନିଅନ୍ତୁ ନାହିଁ ବା କିଛି ବଡ଼ ଧରଣର ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଅନନ୍ତମୂଳ ବୃକ୍ଷଟିଏ କୁଣ୍ଡରେ ଲଗାଇ ଚନ୍ଦନ ସିନ୍ଦୁର ଧୂପଦୀପ ଲାଲ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ମଙ୍ଗଳବାର ଗୁଡ଼ିକରେ ସ୍ୱାତ୍ତିକ ଭୋଜନ ଗ୍ରହଣ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଙ୍ଗଳ ପୂର୍ବରୁ ମକର ରାଶିରେ କିଛିଦିନ ଧରି ପଞ୍ଚମସ୍ତ, କୁମ୍ଭରେ ଷଷ୍ଠସ୍ତ ଏବଂ ସପ୍ତମସ୍ତ ଅଛନ୍ତି। ମଙ୍ଗଳଙ୍କର ଦୃଷ୍ଟି କର୍ମଭାବ ପ୍ରତି ରହିଛି, ଲଗ୍ନ ଭାବ ପ୍ରତି ରହିଛି, ଧନଭାବ ପ୍ରତି ରହିଛି। ତେଣୁ କନ୍ୟା ରାଶି କନ୍ୟା ଲଗ୍ନର ବ୍ୟକ୍ତିବିଶେଷଙ୍କର ଅର୍ଥ ବିଭିନ୍ନ ଦିଗରୁ ଯଦି ବନ୍ଦ ହୋଇ ପଡ଼ିଥାଏ, କିଛି ସୂତ୍ର ଆସିବାର ଥାଏ, ତାହେଲେ କିଛି ଅର୍ଥ ଆପଣ ପ୍ରାପ୍ତି କରିବେ। ଆୟ ତୁଳନାରେ ବ୍ୟୟ ଅଧିକ ହୋଇପାରେ। କର୍ମକ୍ଷେତ୍ରରେ ଅଦଳ ବଦଳର ସମ୍ଭାବନା ରହିଛି, କର୍ମକ୍ଷେତ୍ର ବଦଳି ହେବା ଟ୍ରାନ୍ସଫର୍ ହେବାର କନ୍ୟା ରାଶି କନ୍ୟା ଲଗ୍ନ ବ୍ୟକ୍ତିଙ୍କର ସମ୍ଭାବନା ରହିଛି, କିମ୍ବା କିଛି ନୂତନ ଦାୟିତ୍ୱ ଆପଣଙ୍କ ଉପରେ ଅଧିକ ନ୍ୟସ୍ତ ହୋଇପାରେ, ବା ଆପଣ ଯେଉଁ ପ୍ରୋଫାଇଲ୍ରେ ଅଛନ୍ତି ଯେତିକ ଦାୟିତ୍ୱ ଆପଣଙ୍କ କର୍ମର ଅଛି ଆଉ କିଛି ଏକ୍ସଟ୍ରା ଆପଣ ଆଡ଼୍ ହୋଇପାରେ, ଯେଉଁଥିପାଇଁ ଆପଣ ବେଳେବେଳେ ବିଚଳିତ ହୋଇପାରନ୍ତି ବା କର୍ମଚାପ ମୋଟାମୋଟି କହିଲେ ଅନୁଭୂତ ହେବାର ସମ୍ଭାବନା ରହିଛି। ଭୂମି ଜମି ହେତୁକ ଲାଭ ମିଳିବ, ଦୂରଯାତ୍ରାର ଯୋଗ ରହିଛି, ଭାଇ ଭଉଣୀଙ୍କ ସହିତ ସମ୍ପର୍କ ପୂର୍ବରୁ ଖରାପ ଥିଲେ ସେଥିରେ ସୁଧାର ଆସିବ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତଭେଦ ଦେଖାଦେଇପାରେ। ଶରୀରରେ ଆପଣଙ୍କର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍, ନର୍ଭସ୍ ରିଲେଟେଡ଼୍ ପ୍ରୋବ୍ଲେମ୍, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍, ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ଏଭଳି ସମସ୍ୟା ଦେଖାଦେଇପାରେ। ଖାଦ୍ୟପେୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କ ରାଶି ବା ଲଗ୍ନକୁ ରହିଛି। ଯଦି ତୁଳା ରାଶି ତୁଳା ଲଗ୍ନ, ତାହେଲେ ମଙ୍ଗଳ ଆପଣଙ୍କର ଅଷ୍ଟମ ଦୃଷ୍ଟିରେ ରାଶି ବା ଲଗ୍ନକୁ ଦେଖୁଛନ୍ତି, ଷଷ୍ଠ ସ୍ଥାନରେ ରହିଛନ୍ତି ଏବଂ ଆପଣଙ୍କ ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି। ତେଣୁ ଆପଣଙ୍କର ଭାଗ୍ୟରେ ଅକସ୍ମାତ ଅଭିବୃଦ୍ଧି ହେବ, ନୂତନ କାର୍ଯ୍ୟ ଆପଣ ପ୍ରାପ୍ତି କରିବେ, କର୍ମକ୍ଷେତ୍ରରେ ଉତ୍ସାହ ଆପଣଙ୍କ ବୃଦ୍ଧି ପାଇବ। ଯେଉଁମାନେ ପୂର୍ବରୁ ଆପଣଙ୍କ ସହିତ ଛଳନା କରୁଥିଲେ ବା ଆପଣଙ୍କୁ ଚିଟିଂ କରୁଥିଲେ ସେମାନେ ଧରା ପଡ଼ିଯିବେ, ତାଙ୍କର ପର୍ଦ୍ଦାଫାସ ହୋଇଯିବ ଏବଂ ଆପଣ ତାଙ୍କୁ ଚାହିଁ ମଧ୍ୟ ସେହି ହିସାବରେ କାର୍ଯ୍ୟ କରିପାରିବେ। ବ୍ୟବସାୟ ପ୍ରତିଷ୍ଠାନରେ ଶୁଭଫଳ ପ୍ରାପ୍ତି କରିବେ, ମାଙ୍ଗଳିକ କାର୍ଯ୍ୟ ଗୃହରେ ସମ୍ପାଦିତ ହେବ, କୌଣସି ଶୁଭ ସମ୍ବାଦ ଆପଣ ଏଇ 2 ମାସ 2.5 ମାସ ମଧ୍ୟରେ ଶୁଣିବାକୁ ପାଇପାରିବେ। ତେଣୁ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ଅନୁକୂଳ ରହିଛି। ବିଛା ରାଶି। ବିଛା ରାଶି ବିଛା ଲଗ୍ନ ବ୍ୟକ୍ତିଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ତାହେଲେ ମଙ୍ଗଳ ହେଉଛନ୍ତି ଆପଣଙ୍କ ପାଇଁ ରାଶ୍ୟାଧିପତି ଲଗ୍ନାଧିପତି, ପଞ୍ଚମସ୍ତ ଅଛନ୍ତି, ପୂର୍ବରୁ ଚତୁର୍ଥରେ ଥିଲେ, ତା ପୂର୍ବରୁ ତୃତୀୟରେ ଥିଲେ। ତେଣୁ ପଞ୍ଚମସ୍ତ ମଙ୍ଗଳ ସାଧାରଣ ଭାବରେ ଶୁଭପ୍ରଦ ହୋଇଥାଏ, ଆପଣଙ୍କ ଲାଭର ସମ୍ଭାବନା ଅଧିକ ରହିଛି। କିଛି ଦ୍ରବ୍ୟ ଆପଣ ପୂର୍ବରୁ ହସ୍ତଗତ କରିବା ପାଇଁ ଚାହୁଁଥିଲେ ବିଛା ରାଶିର ବିଛା ଲଗ୍ନ ବ୍ୟକ୍ତି ଥିଲେ ପାଇପାରିବେ। ପାରିବାରିକ ଜୀବନ ସୁଖମୟ ହେବ। ତେବେ କିଛି ପିଲାଙ୍କ ପାଇଁ, ସନ୍ତାନଙ୍କ ପାଇଁ ବା ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆପଣ ଟିକିଏ ଚିନ୍ତିତ ହୋଇପାରନ୍ତି, ଜଗି ରଖି ଚଳିବା ଆବଶ୍ୟକ। ଆପଣଙ୍କର ଅର୍ଥ ହାନିର ମଧ୍ୟ ଯୋଗ ରହିଛି,
ଆପଣ ଯଦି ଅଧିକ ଲୋଭାଗ୍ରସ୍ତ ହୋଇ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି ତାହେଲେ ଅସୁବିଧାରେ ପଡ଼ିପାରନ୍ତି। ଅନ୍ତପକ୍ଷେ ଇନଭେଷ୍ଟମେଣ୍ଟ ପ୍ଲାନ୍ ଗୁଡ଼ିକ ଆପଣ 16 ଅଗଷ୍ଟ 20 ପର୍ଯ୍ୟନ୍ତ ବା ମୋଟାମୋଟି ଅଗଷ୍ଟ ଏଣ୍ଡିଂ ପର୍ଯ୍ୟନ୍ତ ଡ୍ରପ୍ କଲେ ଆପଣ ପାଇଁ ବହୁତ ଭଲ। ଜମି ଭୂମି ହେତୁକ ସୁଖ ସୁବିଧା ମିଳିବ, ସମୟ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିଛି। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁରାଶିର ବ୍ୟକ୍ତିବିଶେଷ ବା ଧନୁଲଗ୍ନର ବ୍ୟକ୍ତିବିଶେଷ ସାମାନ୍ୟ ସୁସ୍ଥିଆ ହୋଇପଡ଼ିବେ, ଟିକିଏ ସୁସ୍ଥିଆ ହୋଇଯିବେ ବା ଆପଣ ଟିକିଏ ଅଳସ୍ୱାମୀ ଆପଣଙ୍କ ପାଖରେ ବଢ଼ିପାରେ। ଅନେକ ଦୃଢ଼ ନିଷ୍ପତ୍ତି ଆପଣ ନେଇପାରନ୍ତି, କିଛି ବୋଲ୍ଡ ନିଷ୍ପତ୍ତି ଆପଣ ନେଇପାରନ୍ତି। ଆପଣ ଦୁଃସାହସିକ କାର୍ଯ୍ୟ କରିବେ, ଆପଣଙ୍କର ବ୍ୟବସାୟ ପାଇଁ ବା କର୍ମକ୍ଷେତ୍ରରେ ଆପଣ ଗୋଟେ ବର୍ଷର ହୁଏତ ଫିକ୍ସ ପ୍ଲାନ୍ ଫିକ୍ସ ପଏଣ୍ଟ ଆପଣ କରିପାରନ୍ତି, କିଛି ନୂଆ ଷ୍ଟ୍ରାଟେଜି ଆପଣ ନେଇପାରନ୍ତି, ସେଥିରେ ସଫଳତା ମଧ୍ୟ ପ୍ରାପ୍ତି କରିବେ। ତେବେ ଆପଣ ଆଖି ବୁଜି କାହାକୁ ବିଶ୍ୱାସ କରନ୍ତୁ ନାହିଁ ଯଦି ଧନୁରାଶି ଧନୁଲଗ୍ନ ବ୍ୟକ୍ତି ହୋଇଥାନ୍ତି, କାରଣ ଏଇ 2-3 ମାସ ମଧ୍ୟରେ ଆପଣଙ୍କ ସହିତ ବଡ଼ ଧରଣର ବିଶ୍ୱାସଘାତକତା ହୋଇପାରେ। ଆପଣ ଜଗି ରଖି ଚଳନ୍ତୁ ଏବଂ ଏ କଥାକୁ ଆପଣ ଅକ୍ଷର ଅକ୍ଷର ମନେ ରଖନ୍ତୁ, ଧନୁରାଶିର ଧନୁଲଗ୍ନର ବ୍ୟକ୍ତି ହୋଇଥିଲେ ବିଶ୍ୱାସଘାତକତା ହୋଇପାରେ। ତେଣୁ ଯେଉଁ କହନ୍ତି ଆପଣଙ୍କର ଚାଖଣ୍ଡେ ମାନେ ହାତେ ମାପି ଚାଖଣ୍ଡେ ଚାଲିବା କଥା, ତେଣୁ ଆପଣଙ୍କ ପାଇଁ ଇଏ ଗୋଟେ ସମୟ, ନଚେତ ଆପଣ ପଶ୍ଚାତାପ କରିବେ। ଅନ୍ୟର କଥାକୁ ଶୁଣନ୍ତୁ, ଅନ୍ୟର କଥାକୁ ବୁଝନ୍ତୁ। ହଠାତ୍ ଧନୁରାଶିର ବ୍ୟକ୍ତିବିଶେଷ କାହା କଥା ଶୁଣନ୍ତି ନାହିଁ ବେଳେବେଳେ, ବା ଅଧା ଶୁଣା କରନ୍ତି, ହଁ ହଁ ହେଇଗଲା ବୁଝିଗଲି ଏଇଭଳିଆ କୁହନ୍ତି, ବା ତର୍କ ଦ୍ୱାରା ଅନ୍ୟ କଥାକୁ କାଟିବାକୁ ଚେଷ୍ଟା କରନ୍ତି। ତେଣୁ ଏଭଳି ସ୍ଥିତିରୁ ଆପଣ ଦୂରେଇ ରୁହନ୍ତୁ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ, ତେଣୁ ପ୍ରମାଦ ଠାରୁ ଦୂରେଇ ରହିବା ପାଇଁ, ଅସୁବିଧା ଠାରୁ ଦୂରେଇ ରହିବା ପାଇଁ, ସମସ୍ୟା ଠାରୁ ଦୂରେଇ ରହିବା ପାଇଁ ଜଗି ରଖି ଚଳନ୍ତୁ। ଦାମ୍ପତ୍ୟ ଜୀବନରେ ମତଭେଦ ଲାଗି ରହିଛି ଧନୁରାଶି ଲୋକଙ୍କର, ଏବେ ମଧ୍ୟ ଆଗକୁ ଆଉ ଟିକିଏ ଲାଗି ରହିପାରେ। ତେବେ ଯେଉଁମାନଙ୍କର ବିବାହ ଯୋଗ୍ୟା ବୟସ, ବିବାହ ଯୋଗ୍ୟା ପୁତ୍ର ବା କନ୍ୟା, ସେମାନଙ୍କର ବିବାହ ପ୍ରସ୍ତାବ ଆସିବ, ସ୍ଥିରୀକୃତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କିଛି ଆର୍ଥିକ ଦୃଷ୍ଟିକୋଣରୁ ଆପଣ ଲାଭବାନ ହୋଇପାରନ୍ତି, କିନ୍ତୁ ଭାବିଚିନ୍ତି ପ୍ରତ୍ୟେକ ନିଷ୍ପତ୍ତି ନେବା ଆବଶ୍ୟକ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କର ରାଶିରେ ଶନିଙ୍କର ସ୍ଥିତି, ବର୍ତ୍ତମାନ ବୃହସ୍ପତି ଅଛନ୍ତି, ପୁଣି ଜୁନ୍ ଆପଣ ଏଣ୍ଡିଂ ପରେ ବା ଜୁଲାଇରେ ବୃହସ୍ପତି ଦ୍ୱାଦଶସ୍ଥ ହେବେ। ଆପଣଙ୍କର ଚତୁର୍ଥେଶ ହେଉଛନ୍ତି ରାଶି ପାଇଁ ବା ଲଗ୍ନ ପାଇଁ, ମକର ରାଶି ମକର ଲଗ୍ନ ପାଇଁ ମଙ୍ଗଳ, ଲାଭେଶ ତୃତୀୟରେ ବସିଛନ୍ତି। ନୂଆ ନୂଆ ଯୋଜନା ଆପଣଙ୍କର ଆସିବ, କ୍ରିଏଟିଭିଟି ଆପଣଙ୍କ ପାଖରେ ଦେଖାଦେବ ଏବଂ ଯୋଜନାଗୁଡ଼ିକୁ ଆପଣ ଇମ୍ପ୍ଲିମେଣ୍ଟ ମଧ୍ୟ କରିପାରିବେ, ଯୋଜନାଗୁଡ଼ିକୁ ବାସ୍ତବ ରୂପରେଖ ମଧ୍ୟ ଆପଣ ଦେଇପାରିବେ। ଯଦି ଆପଣଙ୍କର ଦେଖିବା ତାହେଲେ ରାଶିରେ ଶନିଙ୍କର ସ୍ଥିତି, ତୃତୀୟରେ ମଙ୍ଗଳଙ୍କର ସ୍ଥିତି, ମଙ୍ଗଳ ଷଷ୍ଠ ସ୍ଥାନକୁ ମଙ୍ଗଳଙ୍କର ଦୃଷ୍ଟି, ଶତ୍ରୁ ହାନି ହେବ, ଶତ୍ରୁଙ୍କ ସଂଖ୍ୟା କମିବ, ଶତ୍ରୁ ସଂଖ୍ୟା କମିଲେ ସମସ୍ତଙ୍କ ପାଇଁ ଭଲ। ଭାଗ୍ୟ କ୍ଷେତ୍ରରେ କିଛି ନୂତନତ୍ୱ ଆସିବ, ପୂର୍ବରୁ ଅଟକି ରହିଥିବା ପୈତୃକ ସମ୍ପତ୍ତି ଆପଣ ପ୍ରାପ୍ତି କରିପାରନ୍ତି, ପ୍ୟାରେଣ୍ଟାଲ ପ୍ରପର୍ଟି କିଛି ବିକ୍ରି ହୋଇପାରେ ଆପଣଙ୍କର, ଯାହାକି ଭାଇମାନଙ୍କ ମଧ୍ୟରେ ଝଗଡ଼ା ହୋଇକି ରହିଥିଲା ବା ଲିଟିଗେସନ୍ ଆକାରରେ ଥିଲା, ଏଗୁଡ଼ିକ ତୁଟିପାରେ, ବାଦ ବିବାଦ ତୁଟିପାରେ, ପୈତୃକ ସମ୍ପତ୍ତି ହସ୍ତଗତ ହେବ ବା ବିକ୍ରି କରି ସେଥିରୁ ଲାଭବାନ ହୋଇପାରିବେ। କୌଣସି ଭୂମିପ୍ରାପ୍ତିର ଯୋଗ ମଧ୍ୟ ମକର ରାଶି ମକର ଲଗ୍ନ ବ୍ୟକ୍ତିଙ୍କ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବୈବାହିକ ଜୀବନ ସୁଖପ୍ରଦ ହେବ, ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା ସାଧନ କରିବେ ଏବଂ କୌଣସି ଇଣ୍ଟରଭ୍ୟୁ ଥିଲେ ବା ସରକାରୀ ସ୍ତରରେ କୌଣସି କର୍ମ ପାଇଁ ଆବେଦନ କରିଥିଲେ, ସରକାରୀ ସ୍ତରରେ କୌଣସି ଇଣ୍ଟରଭ୍ୟୁ ଥିଲେ, ସେଥିରେ ଡେଫିନେଟଲି ଆପଣ କୃତକାର୍ଯ୍ୟ ହୋଇପାରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଆମେ ବିଚାର କରିବା, ରାଶିର ଦ୍ୱିତୀୟରେ ମଙ୍ଗଳଙ୍କର ସ୍ଥିତି ରହିଛି। ରାଶିରେ ପୂର୍ବରୁ ମଙ୍ଗଳ ଥିଲେ ବା ଲଗ୍ନରେ କୁମ୍ଭ ଲଗ୍ନରେ ମଙ୍ଗଳ ଥିଲେ, ରାଶିରେ ମଙ୍ଗଳ ଥିଲେ କୁମ୍ଭ ରାଶିରେ, ଦ୍ୱିତୀୟ କି ଗଲେ ଦ୍ୱିତୀୟକୁ ଯିବା ହେତୁ ଖର୍ଚ୍ଚ ଆପଣଙ୍କର ବଢ଼ିବ, ଆପଣ ଅଧିକ ଖର୍ଚ୍ଚାନ୍ତ ହେବେ ଏବଂ ଆପଣ ଖର୍ଚ୍ଚୀ ସ୍ୱଭାବର ମଧ୍ୟ ହେବେ। ଯଦ୍ୟପି ଆପଣ ପଇସାପତ୍ର ବା ଏଥିକୁ ଦେଣ ନେଇକି ନେଇକି ଆପଣ ସତର୍କ ଥାଆନ୍ତି, କୁମ୍ଭ ରାଶି କୁମ୍ଭ ଲଗ୍ନ ବ୍ୟକ୍ତିବିଶେଷ ଅଯଥା ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଇଚ୍ଛା କରନ୍ତୁ ବା ନ କରନ୍ତୁ, ଆଗାମୀ 3 ମାସ ମଧ୍ୟରେ ଆପଣଙ୍କର ଅଧିକ ଅର୍ଥ ଖର୍ଚ୍ଚ ହେବ। କୁମ୍ଭ ରାଶିର ପୁରୁଷ ମହିଳାଙ୍କ ପାଇଁ ବୈବାହିକ ଜୀବନ ସୁଖପ୍ରଦ ରହିବ, ନବବିବାହିତ ଦମ୍ପତି ବୈବାହିକ ଜୀବନକୁ ଉପଭୋଗ କରିପାରିବେ, ଦୂରଯାତ୍ରାର ଯୋଗ ରହିଛି, ବନ୍ଧୁବାନ୍ଧବଙ୍କ ଠାରୁ ସାହାଯ୍ୟ ସହଯୋଗ ଆପଣ ପାଇପାରିବେ। ତେବେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କେତେକାଂଶରେ ଦେଖାଦେଇପାରେ, ବିଶେଷ କରି ଆପଣଙ୍କର ଦୁର୍ଘଟଣା ଯୋଗ ଥିବାରୁ, କୁମ୍ଭ ରାଶି କୁମ୍ଭ ଲଗ୍ନର ବ୍ୟକ୍ତି ହୋଇଥିଲେ ଦୁର୍ଘଟଣା ଯୋଗ ଥିବାରୁ ସମ୍ପୂର୍ଣ୍ଣ ମାତ୍ରାରେ ସତର୍କ ରହିବା ଆପଣ ବାଞ୍ଛନୀୟ, ସତର୍କତା ହିଁ ଆପଣଙ୍କ ପାଇଁ ରକ୍ଷା କବଚ। ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ, ଶନିବାର ଗୁଡ଼ିକରେ ହନୁମାନଙ୍କ ଶରୀରରେ
ଚମେଲି ତେଲ ଅର୍ଥାତ୍ ମଲ୍ଲି ଫୁଲର ତେଲ ଏବଂ ହନୁମାନ ସିନ୍ଦୁର ଲାଗି କରନ୍ତୁ। ଦେଖିବେ ମଙ୍ଗଳ ପ୍ରସନ୍ନ ହେବେ, ଶୁଭଫଳ ପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି ତଥା କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ପାଇଁ ମଙ୍ଗଳ ହେଉଛନ୍ତି ଦ୍ୱିତୀୟେଶ, ଧନେଶ ଏବଂ ଭାଗ୍ୟେଶ। ନବମ ଭାବ ଏବଂ ଦ୍ୱିତୀୟ ଭାବର ଅଧିପତି, ଧନ ଭାବ ଏବଂ ଭାଗ୍ୟ ଭାବର ଅଧିପତି। ମୀନ ରାଶି ପାଇଁ ଯଦି ଦେଖିବା ଅନ୍ତିମ ରାଶି ମୀନ ରାଶି ପାଇଁ ଆପଣଙ୍କର ରାଶିରେ ବା ଆପଣଙ୍କ ଲଗ୍ନରେ, ମୀନ ଲଗ୍ନ ମୀନ ରାଶି ପାଇଁ ରାଶିରେ ବା ଲଗ୍ନରେ ମଙ୍ଗଳଙ୍କର ସ୍ଥିତି, ସପ୍ତମ ସ୍ଥାନକୁ ମଙ୍ଗଳଙ୍କର ଦୃଷ୍ଟି ଏବଂ ଆପଣଙ୍କର ଚତୁର୍ଥ ସ୍ଥାନକୁ ମଙ୍ଗଳଙ୍କର ଦୃଷ୍ଟି। ଏବଂ ତା ସହିତ ଆପଣଙ୍କର ରାଶି ପାଇଁ ଯଦି ଦେଖିବା ତାହେଲେ ଜାତକରେ ଆପଣଙ୍କ ରାଶି ପାଇଁ ଅଷ୍ଟମ ସ୍ଥାନକୁ ମଧ୍ୟ ମଙ୍ଗଳଙ୍କର ଦୃଷ୍ଟି। ତେବେ ମଙ୍ଗଳ ଆପଣଙ୍କ ପାଇଁ କେତେ କାଂଶରେ ଶୁଭଫଳ ପ୍ରଦାନ କରିବେ, ଯଥା ବ୍ୟବସାୟରେ ଉନ୍ନତି ହେବ, ନୂତନ ବ୍ୟବସାୟ ଆପଣ ଗ୍ରହଣ କରିବେ, ନୂଆ ନୂଆ ଚିନ୍ତାଧାରା କରି ବା ନୂଆ ନୂଆ ଷ୍ଟ୍ରାଟେଜି ନେଇ ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ। ଯେଉଁମାନେ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସେମାନେ ଶୁଭଫଳ ପ୍ରାପ୍ତି କରିବେ, କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ କେତେକ ବାଧାବିଘ୍ନ ଦେଖାଦେଇପାରେ। ଶରୀରରେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ବଢ଼ିଯାଇପାରେ, ଯେହେତୁ ଜଳତତ୍ଵ ରାଶିରେ ଅଗ୍ନିତତ୍ଵ ଗ୍ରହଟି ଅଛି, ତେଣୁ ଅଗ୍ନି ଜଳରେ ଅଗ୍ନିଟି ହଠାତ୍ ପଡ଼ିବ, ଗ୍ୟାସ୍ ଆକାରରେ ଉଠିଛି, ଜଣେ ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି, ପିତ୍ତ, ନିମୋନିଆ ଏଭଳି ସମ୍ଭାବନା ହେବାର ଯଥେଷ୍ଟ ସମ୍ଭାବନା ରହିଛି, ପିତ୍ତଦୋଷ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ତା ସହିତ ଆପଣଙ୍କ ଥ୍ରୋଟ୍ ଇନ୍ଫେକ୍ସନ୍, ଲଙ୍ଗସ୍ ଇନ୍ଫେକ୍ସନ୍, ଇନ୍ଫେକ୍ସନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ସ୍ୱାସ୍ଥ୍ୟ ହେତୁକୁ ଦେଖାଦେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେବେ ଯେଉଁମାନଙ୍କର ବୈବାହିକ ଜୀବନରେ କିଛି ଡିଷ୍ଟର୍ବାନ୍ସ ଚାଲିଛି, ସେମାନେ ବିଶେଷ ସତର୍କତା ରହିବା ଆବଶ୍ୟକ ବା ଜଣେ ଜଣଙ୍କର ମନ ନେଇ ଚଳିବା ନିହାତି ଆବଶ୍ୟକ। କାରଣ ଏହି ସମୟରେ ମୀନ ରାଶିର ବ୍ୟକ୍ତିବିଶେଷଙ୍କର ଯେଉଁମାନଙ୍କର କିଛି ଦାମ୍ପତ୍ୟ ଜୀବନରେ କଳହ ରହିଛି ତାହା ବଢ଼ିଯାଇପାରେ, ବା ଏପରିକି ସ୍ତ୍ରୀ ରାଗି ବାପ ଘରକୁ ମଧ୍ୟ ପଳାଇପାରନ୍ତି, ତେଣୁ ଆପଣ ଜଗି ରଖି ଚଳିବା ଆବଶ୍ୟକ। ସନ୍ତାନ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ, କର୍ମ ହେତୁକ ଶୁଭଫଳ ନିଶ୍ଚୟ ମିଳିବ। ଯେଉଁମାନଙ୍କର ମୀନ ରାଶି ବା ମୀନ ଲଗ୍ନ, ନୂତନ କର୍ମ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି, ବା କର୍ମକ୍ଷେତ୍ରରେ ଯଦି ଅନ୍ୟମାନଙ୍କର ଛଟେଇ ହେଉଥାଏ ବା କର୍ମକ୍ଷେତ୍ରରେ କିଛି ସମସ୍ୟା ଥାଏ, ତାହେଲେ ଏହାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଆପଣ ଏଥିପାଇଁ ବେଫିକର ରୁହନ୍ତୁ ବା ନିଶ୍ଚିନ୍ତ ହିଁ ରୁହନ୍ତୁ। ଆପଣଙ୍କ ପାଇଁ ଯୋଗକାରକ ଗ୍ରହ ମଙ୍ଗଳ ହୋଇଥିବାରୁ ଆପଣ ପ୍ରତ୍ୟେକ ମଙ୍ଗଳବାରରେ ସୁଗନ୍ଧି ବୃକ୍ଷ ବା ଅନନ୍ତମୂଳ ବୃକ୍ଷକୁ ପୂଜା କରନ୍ତୁ। କୌଣସି ସିକ୍ୟୁରିଟି ଗାର୍ଡ଼, କୌଣସି ଗ୍ରାମ ରକ୍ଷୀ ବା ଗ୍ରାମ ଆରକ୍ଷୀ ବା କୌଣସି ହାବିଲଦାର ବା କନଷ୍ଟେବଳକୁ ମଙ୍ଗଳବାର ଦିନ ମିଠା ଖାଇବାକୁ ଦିଅନ୍ତୁ, ବା ଗୋଲାପଜାମୁନ ହେଉ ବା ଅନ୍ୟ କିଛି ମିଠା ହେଉ, ଯେଉଁ ଲାଲ ରଙ୍ଗ ବା ମେରୁନ୍ ରଙ୍ଗ ରହିଥିବ ବହୁତ ଭଲ। ଇଭିନ୍ ଗୁଡ଼ରେ ପ୍ରସ୍ତୁତ ହୋଇଥିବା ମିଠେଇ, ନଡ଼ିଆ ମିଠେଇ, ବାଦାମ ମିଠେଇ ଖାଇବା ପାଇଁ ଦିଅନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ। ଆପଣମାନେ ଜାଣିଲେ ମେଷ ରାଶି ଠାରୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଏ ମଙ୍ଗଳଙ୍କର ଚଳନ ବା ମଙ୍ଗଳ ଯେଉଁ ଚଳିଲେ କିପରି ଫଳ ପ୍ରଦାନ କରିବେ। ଆଶା କରିବି ଆପଣମାନଙ୍କ କାର୍ଯ୍ୟକ୍ରମ ବହୁତ ଭଲ ଲାଗିବ ଏବଂ ଆପଣ କେବଳ ଭଲ ଲାଗିଲେ ହେବ ନାହିଁ, ଯେଉଁ ସତର୍କତା ଗୁଡ଼ିକ କହିଲି, ଯାହା ଯାହା ସୁବିଧା ଅସୁବିଧା କହିଲି ମଙ୍ଗଳ ଚଳନରେ, ତାକୁ ଚାହିଁକିରି ଆପଣ ପଦକ୍ଷେପ ନେବେ, ସତର୍କ ରହିବେ। କାହିଁକିନା ଆୱାରନେସ୍ଟା ହେଉଛି ବହୁତ ବଡ଼ କଥା। ଯଦି ଆପଣଙ୍କ ଭିତରେ ସଚେତନତା ରହିବ, ଆପଣ ଜାଣିବେ, ଜାଣିବା ଦରକାର ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ, ଭଲ ଜାଣିବା ଦରକାର, ମନ୍ଦ ଜାଣିବା ଦରକାର, କିନ୍ତୁ ମୋ ମତରେ ଭଲଠାରୁ ମନ୍ଦକୁ ଅଧିକ ଜାଣିବା ଦରକାର। କାରଣ ଗୋଟେ ଲୋକକୁ ଭଲ ଆପଣଙ୍କ ପାଖକୁ ଆସୁଛି, ଆପଣ କେବେ ମନା କରିବେ ନାହିଁ, ଭଲ ଆସିଲେ ଆପଣ ଆହୁରି ଖୁସି ହେବେ। କିନ୍ତୁ ସାମାନ୍ୟ ମନ୍ଦଟିଏ ଆପଣ ବା ସାମାନ୍ୟ କଷ୍ଟଟିଏ, ସାମାନ୍ୟ ସମସ୍ୟାଟିଏ ଦେଖିଲେ ଆପଣ ବିଚଳିତ ହୋଇଯିବେ। ତେଣୁ ସମସ୍ୟା ଛୋଟ ହେଉ କି ବଡ଼ ହେଉ ଜାଣିବା ଦରକାର, ସେହି ହିସାବରେ ଆପଣ ସତର୍କତା ଭାବରେ ଚଳିବା ମଧ୍ୟ ଆବଶ୍ୟକ। ମୁଁ ଆଶା କରିବି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିବ। ଆପଣ ସମସ୍ତେ ନିରୋଗୀ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନକାରାତ୍ମକ ମନୋଭାବକୁ ଦୂରେଇ ଦିଅନ୍ତୁ। କରୋନା ଭାଇରସ ର ଯେଉଁ ପ୍ରଭାବ ରହିଛି ଆଗକୁ କମିବ, ଆପଣ ଜମା ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ମଙ୍ଗଳ ଏନର୍ଜେଟିକ୍ର ଗ୍ରହ, ଏନର୍ଜି ମନ ମଧ୍ୟରେ ଫେରନ୍ତୁ, ସକାରାତ୍ମକ ଉର୍ଜାର ଏନର୍ଜି ଭରନ୍ତୁ, ନିଶ୍ଚୟ କନଫିଡେନ୍ସ ଆପଣଙ୍କ ରହିବ, ଆପଣ ଆଗକୁ ଯାଇପାରିବେ। ସେଲ୍ଫ କନଫିଡେନ୍ସ ଇଜ୍ କମ୍ପାନିଅନ୍ ଅଫ୍ ସକ୍ସେସ୍, ଆତ୍ମବିଶ୍ୱାସ ସଫଳତାର ସୂଚନା। ତେଣୁ ଆତ୍ମବିଶ୍ୱାସ ଆପଣ ରଖନ୍ତୁ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ପିତାମାତାଙ୍କ ସେବା କରନ୍ତୁ, ଦୁଃଖୀ ରୋଗୀଙ୍କ ସେବା କରନ୍ତୁ ଏବଂ ଗୋଟେ ପ୍ରି ପ୍ଲାନ୍ ନେଇକିରି ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। କାହିଁକିନା ମଙ୍ଗଳ ସେନାପତି, ସେନାପତି ଯେତେବେଳେ ଯୁଦ୍ଧ କରନ୍ତି ଦୁମ୍କିନା ଯାଆନ୍ତି ନାହିଁ, ଗୋଟେ ଷ୍ଟ୍ରାଟେଜି ନେଇକି ଯାଆନ୍ତି ଏବଂ ଯୁଦ୍ଧରେ ବିଜୟ ହୋଇକରି ଆସନ୍ତି। ତେଣୁ ଆପଣମାନଙ୍କ ପାଖରେ ସେହି ଭାବ ରହୁ, ଆପଣ ଯାହା ଯାହା ସଂକଳ୍ପ କରିଛନ୍ତି ତାକୁ ପରିପୂର୍ଣ୍ଣ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟିଏ ଭଲ ଲାଗିଥାଏ ତାହେଲେ ଆପଣ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ,
ଅନ୍ୟାନ୍ୟ ବନ୍ଧୁବାନ୍ଧବ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ ଯେ ମଙ୍ଗଳ ଚଳନ କିପରି ପ୍ରଭାବ ପକାଇବ ସେ ବିଷୟରେ ସେମାନେ ମଧ୍ୟ ଜାଣିପାରିବେ। ଏବଂ ଆମର ନୂଆ ନୂଆ ଭିଡ଼ିଓ ଆପଣ ଆଗକୁ ଦେଖିବା ପାଇଁ ହେଲେ ବା ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ଆମ ପରିବାର ଡିଟି ପରିବାରର ଏକ ସଦସ୍ୟ ହେବାକୁ ଚାହୁଁଥିଲେ ଆମର ସବସ୍କ୍ରାଇବ କରିବା ସହିତ ବେଲ୍ ବଟନକୁ ମନେ ରଖନ୍ତୁ, ବେଲ୍ ବଟନକୁ ଆପଣ କ୍ଲିକ୍ କରନ୍ତୁ, ନୋଟିଫିକେସନ୍ ବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସତପ୍ରତ ଭାବରେ ଯିବ। ରହୁଛି, ଜୟ ଜଗନ୍ନାଥ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ ନମ୍ବର 12, ଭୁବନେଶ୍ୱର। ଫୋନ ନମ୍ବର 9776833302, 0674257332, ୱେବସାଇଟ www.श्रीजगन्नाथastro.com। डीटीवी ओडिया देखिवा पई सब्सक्राइब करंतु एवं बेल आइकन को मध्य दबाई दियंतु।